ପାରାଦ୍ୱୀପରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଚିନ୍ତା ପ୍ରକଟ କରିଛନ୍ତି ପାରାଦ୍ୱୀପ ଯୁବକ ସଂଘ। ଜଗତସିଂହପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପାରାଦ୍ୱୀପର ଅତିରିକ୍ତ ଜିଲ୍ଲାପାଳଙ୍କୁ ଆଜି ପ୍ରଦାନ କରାଯାଇଛି। ସେମାନଙ୍କ କଥା କହିବା ଅନୁସାରେ ପାରାଦ୍ୱୀପ ସମେତ ଆଖପାଖ ଅଞ୍ଚଳରେ ନିର୍ମାଣ ହୋଇଥିବା ଶିକ୍ଷାନୁଷ୍ଠାନର କ୍ୱାରେଣ୍ଟାଇନ୍ ସେଣ୍ଟରରେ ବାହାର ରାଜ୍ୟର ଶ୍ରମିକମାନେ ଅବଧରେ ପ୍ରବେଶ କରୁଛନ୍ତି। ସେମାନଙ୍କ ଉପରେ କୌଣସି କଟକଣା ନଥିବା ବେଳେ ଏଭଳି ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ପାରାଦ୍ୱୀପରେ ସାନିଟାଇଜେସନ୍ କରିବାକୁ ନିହାତି ଆବଶ୍ୟକ। ତେଣୁ ଏଥିପ୍ରତି ଜିଲ୍ଲାପାଳ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଛନ୍ତି ଯୁବକ ସଂଘ। ଦେଖନ୍ତୁ, ବର୍ତ୍ତମାନ ପାରାଦ୍ୱୀପରେ ଯେଉଁ ମାତ୍ରାରେ କରୋନାର କେସେସ୍ ବଢ଼ି ବଢ଼ି ଚାଲିଛି, ଖାଲି ପାରାଦ୍ୱୀପ ନୁହେଁ ସମଗ୍ର ବିଶ୍ୱରେ, ତ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ବର୍ତ୍ତମାନ କୋହଳ କରିଦିଆଗଲା, ତ ଏହାଦ୍ୱାରା ବର୍ତ୍ତମାନ ଲୋକମାନେ ଆଉ ଟୋଟାଲ ନିୟମକୁ ମାନେ ମାନୁନାହାନ୍ତି, ତ ଆମକୁ ମାନେ ପାରାଦ୍ୱୀପ ଲୋକମାନଙ୍କର ଯେଉଁ ଅସୁବିଧା ଅଛି ବା ଯେଉଁ ଡରଟା ରହୁଛି କାଳେ କରୋନା ହେଇଯିବ କି କ'ଣ ଯେଉଁ ସନ୍ଦେହ ପ୍ରକଟ ହେଉଛି, ତ ସେଥିପାଇଁ ଆମେ ଆଜି ମାନ୍ୟବର ଏଡିଏମ୍ଙ୍କ ଜରିଆରେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଏକ ନିବେଦନ କରୁଛୁ, ଯଥାଶୀଘ୍ର ପାରାଦ୍ୱୀପରେ ଆଣ୍ଟିଜେନ୍ ଟେଷ୍ଟିଂଟା କରାଗଲେ ତ ସ୍ଥାନୀୟ ଲୋକମାନେ ଏଥିରେ ଉପକୃତ ହେବେ, ଯାହାଦ୍ୱାରା କି ଆପଣ ଦେଖିପାରୁଥିବେ ପାରାଦ୍ୱୀପରେ ପ୍ରତିଦିନ ହଜାର ହଜାର ଗାଡ଼ି ଆସୁଛି ବାହାର ରାଜ୍ୟରୁ ଏବଂ ଲୋକମାନେ ବି ଯାତାୟାତ କରୁଛନ୍ତି, ତ ଏହାଦ୍ୱାରା କ'ଣ ହେବ ନା ଆମର ଟେଷ୍ଟଟା କରାଗଲେ ଆମର ନିହାତି ଲୋକମାନଙ୍କର ସୁବିଧା ହେବ ବୋଲି ଏଇଟା ଆମେ ଆଶା କରୁଛୁ। ଯଦି ସାନିଟାଇଜେସନ୍ ନ କରାଯାଏ ତେବେ ଆଗାମୀ ଦିନରେ ସମଗ୍ର ପାରାଦ୍ୱୀପକୁ କରୋନା କବଳିତ କରିବ ବୋଲି ପାରାଦ୍ୱୀପ ଯୁବକ ସଂଘର କର୍ମକର୍ତ୍ତା କହିଛନ୍ତି। ପାରାଦ୍ୱୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।